ଏଟା କେତେ ପୁରା ଏସେ ବେଲେ କହିବେ 200 ବର୍ଷ କିତନା କିତନା ପୁରାନା ହେ ସବ ଫୁଲ ଫଳ ତୋ ବନ୍ଦ ସରପଞ୍ଚ ଯେହେତୁ ସେ ବେଳେ କିଏ ଅଛନ୍ତି ମୁଦୁଲି ବାବୁ ଦେଲ ଦିଅ ଜୋତା ଖୋଲିଛ କି ନାଇଁ ତମେ ଆଇଛ ତୁମେ ନବ ନା ଆଉ ଏତେ ଦିନ ତୁମେ ରହିଲ ପାଞ୍ଚ ସାତ ଦିନ କାଳ ଗୋଟେ ପରିଶ୍ରମ କାମରେ ଆସିଲେ ଓମ୍ ସର୍ବମଙ୍ଗଲେ ମଙ୍ଗଲେ ଶିବ ସର୍ବାର୍ଥ ସାଧିକେ ଶରଣ୍ୟ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍କୃତେ ଶଙ୍ଖ ଚକ୍ର ଧରାଙ୍ଗ ବଳାଙ୍ଗ ଉର୍ଦ୍ଧ ତ୍ରିଶୂଳଂ ମହିଷଙ୍ଗ ସିଂହ ବାହିନୀ ଦୟା ମୈ କାମ୍ପଲ୍ଲବାସୀ ଦୁର୍ଗ ଦୁର୍ଗ ଜନାସୀ ବୈଷ୍ଣମ ଦେବୀ ନମଃ ନମଃ ମନ୍ଦିରରେ ପୂଜା ଇଏ କରନ୍ତି ଆସନ୍ତୁ ଯୋଉ କଷ୍ଟମ ବାଲା ଫଟୋ ପଛରେ ଆସ ସେ ପୋଲିସ ଜଣ ଏପଟୁ ଆସ ତମେ ପୋଲିସ ଦୁଇ ଜଣ ନନା ଜଗିଲାନି ଭଲକି ପୋଲି ପଳେଇଲା ଆଉ କାନ୍ଦିବନି ସେଠି ଆପଣ ମାନେ ହାତ ଲଗେଇଥିବେ ଦୁଇ ଜଣ ଯାକ ଦୁଇ ପଟ ପଟରୁ ହାତ ଲଗେଇ ଦିଅନ୍ତି ଦୁଇ ପଟ ଅଧିକାରୀ ମାନେ ଆପଣ ହାତ ଲଗେଇ ଦେବା ଭଳି ତ ଉଠେଇ ଦେଇ ପାରିବେନି ଜୟ ମା କଟ୍ରାକ୍ଷ ତୁମେ ତ ଧରିଦିଅ କଣ ସୁରକ୍ଷିତ ନେଇକି ଯାଅ जदि आपणक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।